नमस्कार ओडिया विद्यालय रे आपन को स्वागत देखंतु ना हला छाया शर्मा बहुत इंपोर्टेंट पूरा भारत वर्ष रे तांको ना ही कहिले लोकों को मन रे डर आसी जाए ओके दीर्घ 8 वर्ष तले जो से जो निर्भय केस रे थिले दिल्ली रे डीसीपी थिले सेतले थिले छाया शर्मा देखंतु तांको कथा ही जदि दिल्ली रे उठा जाए तो बहुत लोक जे भूल काम करंती ऑलरेडी तांको भीतर डर आसी जाए कि ना छाया शर्मा अछि काल धरनेबे सेदिन राति कथा मुँ मने पकेबी कारण आज कि 7.5 वर्ष होगला निर्भया केस को जो दिन ए कांड होता आम कहीपर दिल्ली में से बस रे जो 7.5 वर्ष होगला 7.5 वर्ष रे आम देखिपर जिते से दिन रातिर कथा होता तो से निर्भया बंची थे कहीपर आम खराब अवस्था छाया शर्मा डीसीपी थे से पाखे पहुँची थे ओके ସେତେବେଳେ ସେ ସେଇ ଅବସ୍ଥାରେ ମଧ୍ୟ ସେ ତାଙ୍କୁ କହିଥିଲେ ଯେତିକି ବି ତାଙ୍କର କମ୍ ସେନ୍ସ ଥିଲା ସେଇ ସମୟରେ ତାଙ୍କୁ କହିଥିଲେ କି ଯାହା ହଉ ମୁଁ ରହିବି କି ନ ରହିବି ମୋତେ ଜଣାନାହିଁ କିନ୍ତୁ ଏଇମାନଙ୍କୁ ଆପଣ ନିଶ୍ଚିତ ଶାସ୍ତି ଦେବେ କିମ୍ବା ଏଇମାନଙ୍କ କଥା ବୁଝିବେ ନିଶ୍ଚିତ ତାରି କଥା ଶୁଣିକି ୱିଦିନ୍ 24 ଆୱାର 24 ଘଣ୍ଟା ଭିତରେ ସେ ଚାରିଜଣ ଯାକ ଯେଉଁ ଚାରିଜଣ ଯାକ ସେ ଜିନିଷରେ ଇନଭଲ୍ଭ ଥିଲେ ସେ ଚାରିଜଣଙ୍କୁ ହିଁ ଗିରଫ କରିଥିଲେ ଏଇ ଛାୟା ଶର୍ମା ବଟ୍ ତାଙ୍କ ପରେ ସରକାରୀଙ୍କ ପଦ୍ଧତି ଯୋଗୁଁ ତାଙ୍କର ଟ୍ରାନ୍ସଫର୍ ହୋଇଯାଇଛି ଏବେ ମିଜୋରାମକୁ ଟ୍ରାନ୍ସଫର୍ ହୋଇଯାଇଛି ତ ଯେତେବେଳେ 7.5 ବର୍ଷ ହୋଇସାରିଲାଣି ଅଲରେଡ଼ି ସେ କଥାକୁ ବଟ୍ ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ଓକିଲ ଯେଉଁ ଏପି ସିଂହ ହୋଇଗଲା ବାକି ସରକାରର ଯେଉଁ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଗଳା ବାଟ ଅଛି ଲୁପ୍ ହୁଲ୍ ଅଛି ବାକି ଆମେ କହିପାରିବା ବିଜେପି ଆଉ ଯେଉଁ ଆମ ଆଦମୀ ପାର୍ଟି ତାଙ୍କ ଭିତରେ ଯେଉଁ ଟସଲ୍ ଆ ଭିତରେ ବିଲକୁଲ ନିର୍ଭୟା କଥା ହିଁ କେଉଁଠି ଆମେ ଭୁଲି ଯାଇଛୁ କହିପାରିବା ବଟ୍ ଯଦି ଛାୟା ଶର୍ମା କଥା କୁହାହେବ ସିଏ ଏଗେନ୍ ତାଙ୍କୁ ଏଇ କିଛି ଦିନ ତଳେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ଆପଣ କ'ଣ ଚାହୁଁଛନ୍ତି ତ ସିଏ ସେଇ ଜିନିଷ କଥା କହିଥିଲେ ଯଦି ମୁଁ ଏବେ ଦିଲ୍ଲୀ ଯିବା ପାଇଁ ପ୍ଲାନ୍ କରୁଛି ଯଦି ସରକାର ମୋତେ ଆଲାଉ କରନ୍ତି ମୁଁ ଫାଷ୍ଟ ଯାଇକି ଯେଉଁ କେସ୍ରେ ହିଁ ଷ୍ଟାର୍ଟିଂ କରିଥିଲି ସେଇ କେସ୍ରେ ହିଁ ମୁଁ ଯାଇକି ଏଣ୍ଡିଂ କରିବା ପାଇଁ ଚେଷ୍ଟା କରିବି ଇନ୍ ଦ ସେନ୍ସ ମୁଁ ଷ୍ଟ୍ରଙ୍ଗ୍ ଡିସିସନ୍ ନେବା ପାଇଁ ଚେଷ୍ଟା କରିବି ଯେଉଁଟାକି ଦୀର୍ଘ 7-8 ବର୍ଷ ହେଲା ହେଇନାହିଁ ମୁଁ ଫାଷ୍ଟ ଏ ଜିନିଷଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି ଡେଫିନେଟ୍ଲି ମୁଁ କହିବି ଏମିତି ବ୍ରେଭ୍ ହାର୍ଟ ଲେଡ଼ି କିମ୍ବା ସାହସୀ ନାରୀ ଭାରତବର୍ଷରେ ନିହାତି ଦରକାର ଆମେ ନିଶ୍ଚିତ ଆଶା କରୁ ଏଭଳିଆ ପୋଲିସ ଅଫିସର ଆମ ପାଇଁ ରହନ୍ତୁ ସଦାସର୍ବଦା କାମ କରନ୍ତୁ ଯଦି କିଛି କହିବାର ଅଛି ଡେଫିନେଟ୍ଲି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଚ୍ୟାନେଲ୍ରେ ଅପଡ଼େଟ୍ ମାନେ ଅପଡ଼େଟ୍ ପାଇଁ କିମ୍ବା ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରୁଥାନ୍ତୁ ରଖୁଛି ନମସ୍କାର।